ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ନମସ୍କାର ପ୍ରିୟ ଦର୍ଶକ। ପବିତ୍ର ପରମେଶ୍ୱରଙ୍କର ମହାନ ନାମ ଗୌରବ ହେଉ, ଧନ୍ୟବାଦ ହେଉ। ତାଙ୍କର ଦୟା ଅନୁଗ୍ରହରେ ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ଅନଲାଇନ୍ ମାଧ୍ୟମରେ ସାକ୍ଷାତ କରିବା ପାଇଁ ସୁଯୋଗ ପାଇଛି। ତେଣୁ ମୁଁ ସର୍ବପ୍ରଥମେ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ। ମୁଁ ଆଶା କରେ, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଈଶ୍ୱରଙ୍କ ଦୟା ଓ ଅନୁଗ୍ରହରେ ବେଶ ଭଲରେ ଅଛନ୍ତି, ଭଲରେ ଥିବେ ଆଉ ଭଲରେ ସବୁବେଳେ ଥାଆନ୍ତୁ, ଏହା ମୋର ପ୍ରାର୍ଥନା। ତ ପ୍ରିୟ ଦର୍ଶକ, ଚାଲନ୍ତୁ ଆଜି ଆମମାନେ ଗୋଟିଏ ଈଶ୍ୱରଙ୍କର ବାକ୍ୟକୁ, ପବିତ୍ର ଶାସ୍ତ୍ର ବାଇବଲରୁ ଆମମାନେ ଗୋଟିଏ ଅଂଶ ପାଠ କରିବା। ଆପଣମାନେ ଦେଖିପାରିବେ, ଆଦି ପୁସ୍ତକ 2 ପର୍ବ ତାର 7 ପଦରେ ଏପରି ଲେଖାଯାଏ, "ଅନନ୍ତର ସଦାପ୍ରଭୁ ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକାରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣ ବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲେ" ବୋଲି ବାଇବଲରେ ଲେଖାଯାଏ। ପ୍ରିୟ ଦର୍ଶକ, କିନ୍ତୁ ଅନେକ ଲୋକମାନେ ଭୁଲ ଚିନ୍ତାଧାରାରେ, ଭୁଲ ଧାରଣାରେ ଅଛନ୍ତି କି ମନୁଷ୍ୟ ବିକଶିତ ଅଟନ୍ତି, ମନୁଷ୍ୟ ମାଙ୍କଡ଼ରୁ ଜାତ ଅଟନ୍ତି ବୋଲି ଲୋକମାନେ ବିଶ୍ୱାସ କରନ୍ତି। କିନ୍ତୁ ତାହା ବାସ୍ତବିକ ସେଠି ସତ୍ୟତା ନାହିଁ ମୋର ପ୍ରିୟ ଦର୍ଶକ। ସେଇଟା ହେଉଛି ଗୋଟେ କଳ୍ପିତ କାହାଣୀ ଅଟେ। କଳ୍ପନା କରାଯାଇଛି ସେଇଟା ଆଉ କଳ୍ପନା କରି ଡାରବିନ୍ ସେଇଟା ଲେଖିଛନ୍ତି ଗୋଟିଏ ବହିରେ। ସେଇଟା ଲୋକମାନେ ଆଜି ଫଲୋ କରୁଛନ୍ତି। କିନ୍ତୁ ସତ୍ୟତା ମାନେ ଏ ପବିତ୍ର ଶାସ୍ତ୍ର ବାଇବଲରୁ ଆମେ ଦେଖିବା ପାଇଁ ପାଉଛୁ ଯେ ମନୁଷ୍ୟ ଏକ ବିକଶିତ ନୁହନ୍ତି, ମନୁଷ୍ୟ ମାଙ୍କଡ଼ରୁ ଜାତ ନୁହନ୍ତି। ମନୁଷ୍ୟ ଈଶ୍ୱରଙ୍କର ସୁହସ୍ତରୁ ଧୂଳି ଦ୍ୱାରା ନିର୍ମାଣ କରାଯାଇଥିବା ପ୍ରାଣୀ ଅଟନ୍ତି। ତେଣୁ ଦର୍ଶକ, ଆପଣମାନେ ସତ୍ୟକୁ ଜ୍ଞାତ ହୁଅନ୍ତୁ ଆଉ କଳ୍ପିତ ବିଷୟକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ବାକ୍ୟରେ ଲେଖାଯାଏ, "ସତ୍ୟକୁ ଜ୍ଞାତ ହେବ, ସେହି ସତ୍ୟ ତୁମକୁ ମୁକ୍ତ କରିବ।" ତ ସତ୍ୟ ବିଷୟକୁ ଆପଣମାନେ ଜାଣି ରଖି ଆଉ ସତ୍ୟ ବିଷୟ ପ୍ରତି ଆପଣମାନେ ନିଶ୍ଚିନ୍ତ ସମ୍ମତ ହୁଅନ୍ତୁ ଆଉ ପ୍ରଭୁ ନିଶ୍ଚିନ୍ତ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ କଳ୍ପିତ କାହାଣୀ, କଳ୍ପିତ ବିଷୟ ପ୍ରତି ଆପଣମାନେ ମନୋଯୋଗୀ ନ କରି ସତ୍ୟ ବାକ୍ୟ ପ୍ରତି ଆପଣମାନେ ମନୋଯୋଗୀ ହୁଅନ୍ତୁ। ସମସ୍ତଙ୍କୁ ଆପଣ ପ୍ରଭୁ ପରମେଶ୍ୱର ଗୌରବ ପାଇଁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ପୁନର୍ବାର। Praise Lord.